ମରିବା ପର୍ଯ୍ୟନ୍ତ ଜନତାଙ୍କ ପାଇଁ ଠିଆ ହେବି, ଜନତାଙ୍କ ପାଇଁ କରିବି। ମୋତେ ଯେକୌଣସି ପ୍ରକାର ସମସ୍ୟା ଆସୁ, ସମାଲୋଚନା ଆସୁ, ଯାହା ବି ଆସୁ, ମୁଁ ଶୀର୍ଷରୁ ଶୀର୍ଷ ପର୍ଯ୍ୟନ୍ତ ଯିବି ଏବଂ ମୋର କାର୍ଯ୍ୟକ୍ରମର ଝଲକ ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ। ଜିଲ୍ଲାପାଳ କ୍ଷମତାଧାରୀଙ୍କୁ ଟିକା କେନ୍ଦ୍ରରେ ଚକଡ଼ା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ତିନି ଦିନ ଧରି ଚାଲୁଥିବା ଟିକାକରଣ କେନ୍ଦ୍ରରେ ତୃତୀୟ ଦିନରେ ଦେଖିବାକୁ ମିଳିଥିଲା ବିଶୃଙ୍ଖଳା। ବିଶେଷ କରି କରୋନା ନିୟମ ମାନି ଲୋକମାନେ କିପରି ସୁରକ୍ଷିତ ଭାବେ ଟିକା ନେବେ ତା ଉପରେ ଫୋକସ୍ କରି କାର୍ଯ୍ୟ କରୁଥିବା ବେଳେ ଏକ ବଡ଼ ବିଶୃଙ୍ଖଳାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପଙ୍କପାଳର ସରପଞ୍ଚ ଶ୍ରୀମତୀ ମୀନାକ୍ଷୀ ଦାସ। ଏହି ସମୟରେ ସେ ଅଞ୍ଚଳର ସମାଜସେବୀ ବୁଲାଉଥିବା ଚୈନିକ ମହିଳା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସେଠାରେ ଉପସ୍ଥିତ ଥିଲେ। ଦୁଇ ଦିନ ଶ୍ରୀମତୀ ଆଚାର୍ଯ୍ୟ ସେଠାରେ ବିଶୃଙ୍ଖଳା ସୃଷ୍ଟି କରିଥିବା ବେଳେ ତୃତୀୟ ଦିନରେ ଟିକା ପାଇଁ ଉଦ୍ଦିଷ୍ଟ କିଛି ଟୋକନ ଧରି ଧାଡ଼ି ଭିତରେ ନିଜ ଲୋକଙ୍କୁ ଭର୍ତ୍ତି କରିଥିଲେ, ଯାହାଫଳରେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବା ସାଧାରଣ ଲୋକେ ଉତ୍ତ୍ୟକ୍ତ ହୋଇ ଫୋନ୍ ଯୋଗେ ସରପଞ୍ଚଙ୍କୁ ଜଣାଇଥିଲେ। ଘଟଣାକ୍ରମରେ ସରପଞ୍ଚଙ୍କ ହସ୍ତକ୍ଷେପକୁ ନେଇ ଉଭୟଙ୍କ ମଧ୍ୟରେ ବାକ୍ ବିତଣ୍ଡା ଉଚ୍ଚବାଜ ଆରମ୍ଭ ହୋଇଯାଇଥିଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ କୁଜଙ୍ଗ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ସମାଜସେବୀ ବୁଲାଉଥିବା ଚୈନିକ ମହିଳା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସରପଞ୍ଚ ମୀନାକ୍ଷୀ ଦାସଙ୍କୁ ଧକ୍କା ଓ ଚାପୁଡ଼ା ମାରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅପରପକ୍ଷରେ ଶ୍ରୀମତୀ ଆଚାର୍ଯ୍ୟ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ। ସରପଞ୍ଚଙ୍କ ପ୍ରତିନିଧି ସ୍ୱାମୀ କୃଷ୍ଣଚନ୍ଦ୍ର କ୍ଷମତାର ଅପବ୍ୟବହାର କରିଥିବା ଓ ଗାଳିଗୁଲଜ କରିଥିବାର ଅଭିଯୋଗ ମଧ୍ୟ ହୋଇଛି। ଶ୍ରୀମତୀ ଆଚାର୍ଯ୍ୟ ଟିକା କେନ୍ଦ୍ରରେ ଟୋକନ ବାଣ୍ଟିବାକୁ ବିଡିଓ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଥାନା ଅଧିକାରୀଙ୍କୁ ଦେଇଥିବା କହୁଥିବା ବେଳେ ଆମ ପ୍ରତିନିଧିଙ୍କୁ ଏ କଥାର ସତ୍ୟତା ନଥିବା ଅଧିକାରୀମାନେ କହିଥିଲେ। ତେବେ କିଭଳି ଜଣେ ଜିଲ୍ଲାପାଳ କ୍ଷମତାଧାରୀ ମହିଳା ସରପଞ୍ଚଙ୍କୁ ଚୁଟି ଭିଡ଼ି ତଣ୍ଟି ଚିପି ଗାଳିଗୁଲଜ କରି ଚାପୁଡ଼ା ମାରିଲା, ଏହାର ଏକ ବିଧିବଦ୍ଧ ତଦନ୍ତ ପାଇଁ ସାଧାରଣରେ ଏକ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ତିନି ଦିନ ଧରି ଲାଗି ରହିଛି ଟିକାକରଣ ଏବଂ ଏହି ଟିକାକରଣ କେନ୍ଦ୍ରରେ ଆଜି ଏକ ଘଟଣା ଘଟିଛି ଯାହା ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। କ'ଣ ରହିଛି ଘଟଣା ପଛର ରହସ୍ୟ, ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍ ଆପଣ ପରିଚୟ ଦେଲେ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ ଏବଂ କଞ୍ଜୁମର ଅର୍ଗାନାଇଜେସନରେ ମଧ୍ୟ କାମ କରେ, ଜଣେ ସମାଜସେବୀ। ଆଜି ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ଘଟଣା ଘଟିଛି ସେ ବାବଦରେ କ'ଣ କହିବେ, କ'ଣ ପାଇଁ ଘଟିଛି? ମୁଁ ମାତ୍ର ପହିଲା ଦିନ ଯେଉଁଦିନ ଟିକାକରଣ ଚାଲିଥିଲା ମୁଁ ସେଦିନ ଆସିକି ଦେଖିଲି, ଯାହା 200 ଟିକାକୁ 500 ଲୋକମାନେ କୁପନ୍ ପାଇବା ପାଇଁ କି ଅସୁବିଧା ହେଉଛି, ଖରାରେ ଲୋକମାନେ ଠିଆ ହୋଇକି ହନ୍ତସନ୍ତ ହେଉଛନ୍ତି। ମୁଁ ଯେତେବେଳେ ତା ଭିତରକୁ ଯାଇଥିଲି ମୁଁ ଦେଖିଲି ଯିଏ ଟୋକନ୍ ବାଣ୍ଟୁଛନ୍ତି ସିଏ ଆମର ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କୁ ଏମିତି ପଛପଟେ, ମୋ ଚକ୍ଷୁ ଘଟଣା ପଛପଟେ କେତୋଟି ଟୋକନ୍ ଦେଇଦେଲେ ଯେଉଁଟାକି ସେତେବେଳେ ଦଳୀୟ ଲୋକମାନଙ୍କୁ ବ୍ୟବହାର କଲେ, କିନ୍ତୁ ମୋ ଏରିଆ ଯେଉଁଟା ମୋ ବାପା ଘରର ଏରିଆ ଗରେଇ ପୋତାନଈ ଏବଂ ଲଥାଙ୍ଗ ସାଇଡ଼୍ରେ ବହୁତ ବୟସ୍କ ବୃଦ୍ଧ ଲୋକମାନେ ଫେରିକିରି ଗଲେ, ଯେଉଁଟାକି ମୋତେ ବହୁତ କଷ୍ଟ ହୋଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଘରକୁ ଆସିଲା ପରେ ଆମର ଜଗତସିଂହପୁର ମୁଖ୍ୟ ଚିକିତ୍ସା ଅଧିକାରୀ CDM ମ୍ୟାଡ଼ାମ୍ଙ୍କୁ ଫୋନ୍ କରିଥିଲି ଯେ ମ୍ୟାଡ଼ାମ୍, ପଙ୍କପାଳ ଉପରେ ବିଭିନ୍ନ ପଞ୍ଚାୟତ ନିର୍ଭର କରୁଛି, ଯଦି ଆଉ କିଛି ଟିକା ଅଧିକା ଦିଆଯାଏ ତାହେଲେ ଲୋକମାନେ ଉପକୃତ ହେବେ, ଗରେଇ ବିଶେଷ କରି ଗରେଇ ପୋତାନଈର ଲୋକମାନେ ଟିକେ ଉପକୃତ ହେବେ। ମ୍ୟାଡ଼ାମ୍ କାଲି ଗୋଟେ 100 ଟିକାର ଅଧିକା ବ୍ୟବସ୍ଥା କରିଥିଲେ ଏବଂ ସନ୍ଧ୍ୟାବେଳେ ମୁଁ ଯେତେବେଳେ କନଫର୍ମ ହେଲି ମୁଁ ପଣ୍ଡା ସାର୍ଙ୍କୁ ଫୋନ୍ କରିଥିଲି ଯେ ସାର୍ 100 ଟିକା ଅଧିକା ଆସିଛି ନା ଆପଣମାନେ କେମିତି ତାକୁ ସ୍ମୁଥଲି ସିନିୟର ସିଟିଜେନ୍ମାନଙ୍କୁ ଦେବାର ବ୍ୟବସ୍ଥା କରନ୍ତୁ। ମୁଁ ଯେତେବେଳେ ଆଜି 8 ବେଳେ ଆସି ପହଞ୍ଚିଲି, ପହଞ୍ଚିଲା ପରେ ଯିଏ ଯାହାର ଟୋକନ୍ ନେଇସାରିଥିଲେ ବାହାରେ ବହୁତ ଲୋକ ଅପେକ୍ଷାରେ ମଧ୍ୟ ଥିଲେ, ତାପରେ ମୁଁ 5-10 ମିନିଟ୍ ରହିନି ସେଠି, ଶାନ୍ତି ଶୃଙ୍ଖଳା ଭାବରେ ଟିକାଦାନ ପ୍ରକ୍ରିୟା ବି ଆରମ୍ଭ ହୋଇଥାଏ। ସରପଞ୍ଚଙ୍କର ସ୍ୱାମୀ ଆସିକି ମୋତେ ଟଣା ଘୋଷରା କଲେ ସେଠୁ, ବାହାରେ ଏଠୁ ତୁ କିଏ ସେଠି ରହିବୁ, ତୁ କ'ଣ ପାଇଁ ଏ ଜାଗାରେ ଆସୁଛୁ, ତୋତେ କିଏ କହିଲା ଏ ଜାଗାରେ ରହିବାକୁ। ମୁଁ ତାପରେ ମୁଁ କହିଲି ତୁ କିଏ, ତୁ 7 ପିଲା, ତୁ କିଏ ମୋତେ ଏ କଥା କହିବା ପାଇଁ କି ନା ମୁଁ ହେଉଛି ସରପଞ୍ଚଙ୍କର ସ୍ୱାମୀ, ଏହା ହେଉଛି ଆମର ଗଣପ୍ରତିନିଧି, ଏ ଜନପ୍ରତିନିଧି, ଏହା ହେଉଛି ଜନପ୍ରତିନିଧି ସ୍ୱାମୀଙ୍କର ବ୍ୟବହାର। ତାପରେ ତାଙ୍କ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ମାଧ୍ୟମରେ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, ତାଙ୍କ ସ୍ତ୍ରୀ ଆସିଲା ପରେ ମୋ ସାଙ୍ଗରେ ବହୁତ ବାକ୍ ବିତଣ୍ଡା ହେଲେ, ବାପା ଅଜା 14 ପିଣ୍ଡ ପକାଇଲେ ଏବଂ କହିଲେ ଏଇଟା କ'ଣ ତ ପୈତୃକ ସମ୍ପତ୍ତି। ମୁଁ ବିରକ୍ତି ହୋଇକରି କହିଛି, ମୁଁ କହିଲି ନା ଏଇଟା ମୋ ପୈତୃକ ସମ୍ପତ୍ତି, ଏଇଟା ତୋ ପୈତୃକ ସମ୍ପତ୍ତି। ତାପରେ କହିଲା ଭିତରେ ହାତଟାକୁ ମୋ ଗାଲ ପାଖକୁ ଏମିତି ଆଣିଥିଲେ, ମୁଁ ତାଙ୍କ ହାତଟାକୁ ଏମିତି ଛାଟି ଦେଇଥିଲି ଯେ କାହିଁକି ନା ମୁଁ ଚାହୁଁଥିଲି ଯେ ବୟସ୍କ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ଆଜି ସୁରୁଖୁରୁରେ ଟିକା ନେଇକି ଯାଆନ୍ତୁ। ଏସବୁ ଘଟଣା ତ ଘଟିଲା,
କେହି ଶୁଣିଥିଲେ ଆପଣ ଏଇ ଯେଉଁ ଡିସ୍କସନ୍? ବହୁତ ଲୋକ ସେଠି ଥିଲେ, ପ୍ରାୟ ସମସ୍ତେ ଶୁଣିଛନ୍ତି, ଏବଂ ମୋର ବି ପଙ୍ଖଳାର ଦୁଇ ଜଣ ଲୋକ ସେ ଟୀକା ନେଇକି ସାଙ୍ଗେ ସାଙ୍ଗେ ଫେରୁଥିଲେ, ସିଏ ବି ସେଠି ଥିଲେ, ସିଏ ବି ଅନୁଭବ କରିଛନ୍ତି, ତାଙ୍କୁ ବି ଦୁର୍ବ୍ୟବହାର କରାଯାଇଛି। ତାପରେ ଯେତେବେଳେ ମୋତେ କହିଲେ ତୋତେ କିସ୍ କହିଛି, ମୁଁ କହିଲି ମୋତେ କେହି କହିନାହାନ୍ତି, ମୁଁ ବରଂ IAC ଆଉ BDO ଆଉ ଆମର ପଣ୍ଡା ସାର୍ଙ୍କ ସହିତ ଡିସ୍କସନ୍ କରିଛି, ଯେଉଁ 100 ଟିକା ଅଧିକ ଆସିଛି ତାହା କେମିତି ଗରିବ ଲଥାଙ୍କ ପତନୀର ଲୋକମାନେ ବୟସ୍କ ଲୋକମାନେ ଉପକୃତ ହୁଅନ୍ତୁ ବୋଲି। ମରିବା ପର୍ଯ୍ୟନ୍ତ ଜନତାଙ୍କ ପାଇଁ ଠିଆ ହେବି, ଜନତାଙ୍କ ପାଇଁ କରିବି, ମୋତେ ଯେକୌଣସି ପ୍ରକାର ସମସ୍ୟା ଆସୁ, ସମାଲୋଚନା ଆସୁ, ଯାହା ବି ଆସୁ, ମୁଁ ଶୀର୍ଷରୁ ଶୀର୍ଷ ପର୍ଯ୍ୟନ୍ତ ଯିବି, ଏବଂ ମୋର କାର୍ଯ୍ୟକ୍ରମର ଝଲକ ଆପଣମାନେ ପ୍ରତ୍ୟେକ ଦିନ ଦେଖିବେ। ଆଜି ଟିକା ଆମର ଯେଉଁ ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବିଗତ 3 ଦିନ ହେଲା ଟିକା ସେଠି ଦିଆଯାଉଥିଲା। ସେଠି ମୁଁ ଶୁଣିବାକୁ ମଧ୍ୟ ପାଉଥିଲି ଆତ୍ମଘୋଷିତ ବୋଲାଉଥିବା ସ୍ନେହମୟୀ ଆଚାର୍ଯ୍ୟ ସ୍ୱଚ୍ଛାକୃତ ଭାବେ ଜବରଦସ୍ତ ଆସି ଟୋକନ ଲୋକମାନଙ୍କୁ ବାଣ୍ଟୁଥିଲା, ତା'ର ନିଜ ସମ୍ପର୍କୀୟ ଲୋକମାନଙ୍କୁ ଟୋକନ ଦେଉଥିଲା। ତେଣୁ ଏଇ ବାବଦରେ କିଛି ଲୋକଙ୍କର କମ୍ପ୍ଲେନ୍ ଗଲା ମୋ ପାଖକୁ ଯେ ସିଏ ଯଦି ଟୋକନ ଦେବ ଆମେ ମଧ୍ୟ ପଶିବୁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆପଣ ଦାୟୀ ରହିବେ। ତେଣୁ ସିଏ ତ ସମାଜସେବୀ ବୋଲି ମୁଁ କହିବିନି, ନିଜେ ଆତ୍ମଘୋଷିତ ବୋଲି ବୋଲାଉଥିବା ସମାଜସେବିକାକୁ ମୁଁ କହିବି, ସ୍ନେହମୟୀ ଆଚାର୍ଯ୍ୟ ଯିଏକି ତାଙ୍କ ସ୍ୱାମୀ ସିଦ୍ଧେଶ୍ୱର ପଣ୍ଡା ତାଙ୍କ ଘର ଏଇ ଜହ୍ନପାଳ ଗ୍ରାମରେ, ସିଏ ତାଙ୍କ କହିବା କଥା ଯେ ମୋତେ BDO ସାର୍ କହିଛନ୍ତି, ଆମର IAC ସାର୍ କହିଛନ୍ତି, ଆଉ ମେଡ଼ିକାଲ ଇନଚାର୍ଜ ପଣ୍ଡା ସାର୍ ମୋତେ କହିଛନ୍ତି ମୁଁ ରହିବା ପାଇଁ। ତେଣୁ ମୁଁ ତାଙ୍କୁ ସେଠି ପ୍ରଶ୍ନ ମଧ୍ୟ କରିଥିଲି, ଯଦି ସିଏ ତୁମକୁ କହିଛନ୍ତି ତାହେଲେ ମୋତେ ମଧ୍ୟ ଜଣେଇଥାନ୍ତେ, ତେଣୁ ମୋତେ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ମୋତେ ଏସବୁ କଥା ଜଣେଇ ନାହାନ୍ତି। ତେଣୁ ସିଏ ମୋତେ ଏଇ ଯୁକ୍ତି ତର୍କରେ ମୋତେ ହଠାତ୍ କହିଲା ଯେ ତୋ ବୋପା କହିଛି, ତେଣୁ ବୋପା କହିଛି କହିଲା ପରେ ନାନା ପ୍ରକାର ଭାଷାରେ ଗାଳି ଗୁଲଜ କଲା। ତାପରେ ମୁଁ ତାକୁ ଏଇ କଥା ପ୍ରସଙ୍ଗରେ ତାକୁ କହିଛି ଏଭଳିଆ ବ୍ୟବହାର କରୁଛ, ତୁମକୁ ଖାଲି ମାଡ଼ ଦରକାର, ଏହା କହିବା ଭିତରେ ଦୁନିଆ ଆହୁରି ମାନେ ଅଶାଳୀନ ଭାଷା ମୋତେ କହିବାକୁ ଭଲ ଲାଗୁନି। ମୋର ଯାହାର କି ମୁଁ କଥା କି ପଙ୍କପାଳ ଗ୍ରାମ ପଞ୍ଚାୟତବାସୀ ସେମାନେ ତା'ର ପ୍ରମାଣ ଦେବେ। ସେଠି ମୋତେ ଏଇ ସମୟରେ ପେଲାପେଲି କରି ମୋତେ ଗୋଟେ ଜାବଡ଼ା ଲଗେଇଛି ଏବଂ ମୋ ହାତକୁ ମଧ୍ୟ ମାଡ଼ କରିଛି। ବର୍ତ୍ତମାନ କ'ଣ ଦାବି କରୁଛନ୍ତି? ମୁଁ ଦାବି କରୁଛି ଆମର ହିତଗ୍ରାହୀ ରାଜ୍ୟ ସରକାର ଯେତେବେଳେ ଆମକୁ ଇଏ କୋଭିଡ୍ ପାଇଁ ଜିଲ୍ଲାପାଳଙ୍କର କ୍ଷମତା ପ୍ରଦାନ କରିଛନ୍ତି, ଆମେ ତାକୁ ସଠିକ୍ ୱେରେ ନେଉଛୁ, ସଠିକ୍ ଢଙ୍ଗରେ ନେଉଛୁ, ଦିନ ରାତି ଏକ କରି ଆମେ ମଧ୍ୟ ଖାଇବି ପିଇପାରୁନୁ, କେମିତି ମୋ ପଞ୍ଚାୟତକୁ ଆମେ କରୋନାରୁ ରକ୍ଷା କରିବୁ ବୋଲି ଲାଗିଛୁ। ଆଉ ଯେତେବେଳେ ଏଇଭଳି କିଛି ମାନେ ନିଜ ମାନସିକତାଧାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆମେ ଅପମାନିତ ହେଉଛୁ, ତାହେଲେ ଜିଲ୍ଲାପାଳର କ୍ଷମତା ଖାଲି ଦେଇଦେଲେ ହେବନି, କିନ୍ତୁ ଜିଲ୍ଲାପାଳଙ୍କୁ କେଉଁଠି ଅପମାନିତ କରାଯାଉଛି, ତାଙ୍କୁ କେଉଁଠି ଦୁର୍ବ୍ୟବହାର କରାଯାଉଛି, ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୁଁ ଆପଣଙ୍କ ଜରିଆରେ ଏତିକି ମୋର ଅନୁରୋଧ। ଯଦି ନ ହୁଏ କ'ଣ କରିବେ? ଯଦି ନ ହୁଏ ମୁଁ ଯଥାସମ୍ଭବ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି, ତା ଛଡ଼ା ମୋର ରାଜ୍ୟର ଆମର ଅଛି ରାଜ୍ୟ ସରପଞ୍ଚ ମହାସଂଘ ଗୋଟେ ଅଛି, ମୁଁ ଆମର ସଂଘ ଜଗନ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ସରପଞ୍ଚ ସଂଘ କୁଜଙ୍ଗ ବ୍ଲକର ଯିଏ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ଜଣେଇବି, ତା ଛଡ଼ା ମୁଁ ତାପରେ ମୋର ପଞ୍ଚାୟତବାସୀଙ୍କ ସହଯୋଗ ଲୋଡ଼ିବି, ଯାହା କରିବା କଥା ମୋ ଆତ୍ମସମ୍ମାନ କେମିତି ଫେରିଆସେ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଜଗନ୍ନାଥ ପରିଡ଼ା ଘର ପଙ୍କପାଳ ଜଗତସିଂହପୁର ଆଜ୍ଞା, ଆମ ଉପସ୍ଥିତିରେ ଏହା ଦେଖିବାକୁ ପାଇଲୁ ସେଠି ଯେ ସେ ଲୋକ କହୁଛନ୍ତି ମନମତକ ଯାହାକୁ କହୁଛନ୍ତି ଟିକେଟ୍ ଦେଉଛନ୍ତି ତାଙ୍କ ନିଜକୁ, ସେ ଜଣେ ସମାଜସେବୀ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ତ ଆମେ ଜାଣିନୁ ସେ କ'ଣ ତାଙ୍କ ନାଁଟା ଆଚାର୍ଯ୍ୟ ମ୍ୟାଡ଼ାମ୍ ଯେ ଆମେ ତ ତାଙ୍କୁ ଜାଣିନୁ ଭଲସେ। ତାପରେ ସେଠୁ ଆମେ ପଚାରିଲୁ ତମେ କ'ଣ ଏସବୁ କରୁଛ ନା ମୋତେ ଏଇଟା ପରମିଶନ ମିଳିଛି, ପରମିଶନ ତ ହେଉଛି ଆମ ପଞ୍ଚାୟତ ସରପଞ୍ଚ ଅଥରିଟି ରହିଲେ ଆମକୁ ପରମିଶନ କିଏ ଦେଇଛି, ତାର ପରମିଶନ ଦେଇଛନ୍ତି ଆମ କାଗଜପତ୍ର ଦେଖାଅ ବୋଲା କହିଲା ତମେ କିଏ ତୁମକୁ କିଏ ଦେଖିବ, ଆମ IAC ଅଛନ୍ତି ଆଉ ସେ କଲେକ୍ଟର ଅଛନ୍ତି ସବୁ ମୋତେ ନାଁ ସେ ଗାଇଗଲେ। ତାପରେ ଗାଇଗଲା ପରେ ମୁଁ କହିଲି ଠିକ୍ ଅଛି ମୁଁ ତାହେଲେ ଆମ ସରପଞ୍ଚଙ୍କୁ ଡାକୁଛି, ସରପଞ୍ଚଙ୍କ ସାଙ୍ଗରେ କଥା ହେବା ଆଉ କ'ଣ। ସରପଞ୍ଚଙ୍କୁ ଡାକିଗଲା ପରେ ସରପଞ୍ଚ ପଚାରିଲା ପରେ ତାଙ୍କୁ ସରପଞ୍ଚଙ୍କୁ ଆଡ଼େ ସେଠୁ କଥାବାର୍ତ୍ତା କଲେ ଆଉ କ'ଣ, ଆଉ ସେଠି ତାଙ୍କର ନିଜ ଆତ୍ମରକ୍ଷା କରିବା ପାଇଁ ସରପଞ୍ଚ ସେଠୁ ଆଗି ଆସିଲେ ଆଉ କ'ଣ। ତାଙ୍କୁ ତ ମାରିଛନ୍ତି ବହୁତ ପ୍ରକାର ମାରିଛନ୍ତି, ତାଙ୍କୁ ବି ତଳେ ବି ପଡ଼ିଗଲେ, ସେ ମାରିଲା ବେଳେ ଧକ୍କା ମାରିଲେ ସେ ତଳେ ପଡ଼ିଗଲେ। ଅଭଦ୍ର ଭାଷା ଯେଉଁ ଭାଷା ତ କହୁଛନ୍ତି ଆମେ ତ ଏଠି ମାଇକ୍ରେ କହିପାରିବୁନି ଯେ ଭାଷା ଏସବୁ ଭାଷା। ତ ଏ ନେଇ ଆପଣ କ'ଣ ଚାହୁଁଛନ୍ତି? ଏ ନେଇ ଆମର କେମିତି ନ୍ୟାୟ ଦରକାର, ଆମର ଯେହେତୁ ଆମର ହେଉଛି ପଞ୍ଚାୟତର ସରପଞ୍ଚ ଯେହେତୁ ଅଥରିଟି ସେ ଆମର, ତାଙ୍କୁ ଯେତେବେଳେ ଏତେବେଳେ ସବୁ ଧକ୍କା ହେଇଛି, ଯେତେବେଳେ ତାଙ୍କ ଇଜ୍ଜତ ମତ ସେଠି ଯାଇଛି, ସବୁ ପଞ୍ଚାୟତରେ ସବୁ ଲୋକ ଅଧା ହେଇଛନ୍ତି, ଆମ ସାମ୍ନାରେ ସବୁ ମାରିଛି, ସେଇଟା କେମିତି ଫେରିପାଇବ ଆମେ ସେଇଟା ଆମର ଦରକାର। ଆଜ୍ଞା ନମସ୍କାର, ମୁଁ ରଞ୍ଜିତ ମଲ୍ଲିକ, ମୁଁ ଆଜି ସକାଳ ମେଡ଼ିକାଲ ଆମ ପଙ୍କପାଳ ମେଡ଼ିକାଲକୁ ଆସିଥିଲି, ମେଡ଼ିକାଲକୁ ଆସିଥିଲି ଯେ
ବହୁତ ଟୀକା ନେବ ବୋଲି ଗୋଟାଏ ପରିଚୟ ପାଇଁ ଆସିବାରୁ ଦେଖିଲି ସେଥିପାଇଁ ଝଗଡ଼ା ଥାନ୍ତି। ଆଜି କାଲି ଏମିତି ମୁଁ ଫେରି ଫେରି ଆଜି ଯାହା ମୋ ନମ୍ବର ପଡ଼ିଥିଲା ମୁଁ ଯାଇଥିଲି ସେଥିପାଇଁ ଗଣ୍ଡଗୋଳ କରୁଛନ୍ତି। ମାନେ ବିଶ୍ୱାସ କରିବେନି ଆପଣମାନେ, ସେଠି ଗୋଟେ ଲେଡ଼ିଜ ସ୍ନେହମୟ ଆଚାର୍ଯ୍ୟ ସିଏ ଯିଏକି ସବୁବେଳେ ନୁଚେଇ ଚରେଇକି ଆକୁ ତାକୁ ଟୁକନ ଦେଉଛି, ସେଇ କଥା ଆମେ ଦେଖିବାରୁ ସରପଞ୍ଚକୁ ଫୋନ୍ କରି ଡାକିଲୁ। ଡାକିବାରୁ ସିଏ ଆସି ପହଞ୍ଚିବାରୁ ତାଙ୍କୁ ପଚାରିବ ତୁମେ କି ଏମିତି କାହିଁ ଭୁଲ କରୁଛ, ତାଙ୍କୁ ମାନେ ସେଇ କଥା ଅନୁସାରେ ତାଙ୍କୁ ଖରାପ ବ୍ୟବହାର କଲେ। ସରପଞ୍ଚକୁ କହିଲେ ଯେ ମୋତେ ପରମିଶନ ଦେଇଛନ୍ତି, CDM ଦେଇଛନ୍ତି, କଲେକ୍ଟର ଦେଇଛନ୍ତି, ଥାନା IAC ଦେଇଛନ୍ତି, ତାଙ୍କ ପରାମର୍ଶରେ ମୁଁ ବସିଛି। ଆମେ କହିଲୁ ତୁମେ ଯଦି ସେଇ ପରାମର୍ଶରେ ବସିଛ ତାହେଲେ ତୁମର ମାନେ ପରମିଶନଟା ଦେଖାଅ, ତୁମର ଅଧିକାର ନାହିଁ ତୁମେ ସେଠି ବସିକି ଅଲଗା ଲୋକଙ୍କୁ ଟୋକନ ବାଣ୍ଟିବା ପାଇଁ। ହେଲା, ଆମେ ଏଇଠିକା ବାସିନ୍ଦା ହେଇକି ଆମେ ଟୋକନ ପାଉନୁ, 3 ଦିନ ହେଲା ଫେରିକି ଯାଉଛୁ। ଏଇ କଥା କହିବାରୁ ସିଏ କହୁଛନ୍ତି ଯେ ସରପଞ୍ଚ ତୁମେ କିଏ, ତୁମେ ତ ସରପଞ୍ଚ ନୁହଁ, ତୁମ ସ୍ତ୍ରୀ ତୁ କହିଲେ ତାଙ୍କୁ ଶୁଣି, ତୁ କାହିଁ ଇଚ୍ଛା ହିଁ କହୁଛୁ, ତୋ ସ୍ତ୍ରୀ ସମ୍ପର୍କ ମାନେ ସରପଞ୍ଚ ତୁ ନୁହଁ। ସେଠି କହିବା ଭିତରେ ଯେତେବେଳେ ସରପଞ୍ଚ ନିଜେ ଫୋନ୍ କରାହେଲା ଆସିଲେ ତାଙ୍କୁ କହୁଛନ୍ତି, ମୋତେ ମ୍ୟାଡ଼ାମ୍ ପଚାରିଲେ ଯେ ଆମ ସରପଞ୍ଚ ମ୍ୟାଡ଼ାମ୍ କହିଲେ ଯେ କାହିଁକି ତୁମେ ଏ କଥା କରୁଛ ଯେ ତୁ ତା କହୁଛ ଆମ ସ୍ୱାମୀକି, ଆଉ ତୁମେ ଏ ଯେଉଁ କଥାରୁ ଯେ ଏ କଥାରୁ ତୁମେ କାହିଁ ଇଚ୍ଛା ହିଁ ମୁଣ୍ଡ ଫୁରଉଛ, ନା ମୋତେ ପରମିଶନ ନାହିଁ, ନା ତୁମକୁ କିଏ, ମୋତେ ପରମିଶନ ଅଛି, ମୋତେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତୁମେ କାହିଁ ଆସି ଇଏ କରୁଛ। ତୁ ତା ବ୍ୟବହାର କରି କହିଲେ ଯେ ତୋ ବୋପା ମୋତେ ପରମିଶନ ଦେଇଛି, ତାଙ୍କୁ ହାତ ଉଠେଇ ମାରିଛନ୍ତି, ମୁଁ ନିଜେ ଦେଖିଛି ଆଖିରେ ଆଇ ୱିଟନେସ୍ ମୁଁ। ହେଲା, ତାପରେ କହୁଛନ୍ତି ଯେ ମୁଁ ଇଚ୍ଛା ହିଁ ମୁଁ ସବୁ କିଛି କରିବୁ, ତୁ କିଏ ସେ କରିବୁ, ଏମିତି କହି ସରପଞ୍ଚକୁ ଆମର ମାରିଛନ୍ତି। ଏଇଟା ନ୍ୟାୟ ଦରକାର, ଏ ନ୍ୟାୟ ନ ପାଇଲେ ଆମେ ଆନ୍ଦୋଳନକୁ ଓହ୍ଲାଇବେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।